ମହିଳାମାନଙ୍କୁ ସଶସ୍ତ୍ରୀକରଣ କରିବା ଦିଗରେ ନୂଆ ସରକାରଙ୍କର ଏକ ଅଦ୍ଭୁତପୂର୍ଣ୍ଣ ଯୋଜନା ସୁଭଦ୍ରାକୁ ନେଇ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି ପ୍ରତି ଜିଲ୍ଲାରେ। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରତି ମହିଳାଙ୍କ ମଧ୍ୟରେ ଏଇ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ଆଉ ଏ ପଦଯାତ୍ରାକୁ ସୁଭଦ୍ରା ପଦଯାତ୍ରାକୁ ସଫଳ କରିବା ନିମନ୍ତେ ଜିଲ୍ଲାର ପ୍ରତିଟି କୋଣ ଅନୁକୋଣରେ ଆଜି ଏ ପଦଯାତ୍ରା କରାଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା ସହରର ତିନି ମୁହାଣୀରୁ DRDO ଅଫିସ୍ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରାଯାଇଥିଲା ଶତାଧିକ ମହିଳା ଯୋଗ ଦେଇଥିଲେ, ଆଉ ଏ ସୁଭଦ୍ରା ଯୋଜନା କିଭଳି ସଫଳ ଭାବେ ରୂପାନ୍ତରଣ ହେବ ସମସ୍ତଙ୍କର ସହଯୋଗ ରହିଛି। ଆମ ସହିତ ଅଛନ୍ତି ଅନେକ ମହିଳା ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କ ସହିତ ପ୍ରତିଜ୍ଞା ନେବା ଯେଉଁଭଳି ଭାବେ ଇଏ ସୁଭଦ୍ରା ଯୋଜନା ମହିଳାମାନଙ୍କ ସଶକ୍ତିକରଣ ଦିଗରେ କେମିତି ସହଯୋଗ ହେବ ଦେଖନ୍ତୁ। ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି, ସେ ଏ ଯେଉଁ ଯୋଜନାଟି ଆମର ମହିଳା ପାଇଁ କରିଛନ୍ତି ବହୁତ ସୁନ୍ଦର ଯୋଜନାଟିଏ। କାରଣ ଏଇ ଯୋଜନା ଯେଉଁ ସୁଭଦ୍ରା ଯୋଜନାଟି ହେଇଛି, ଏଇ ଯୋଜନାରେ ଆମର ପ୍ରତ୍ୟେକ ମହିଳା ଏମାନେ ସମସ୍ତେ ଉପକୃତ ହେବେ, କିଛି ନା କିଛି ଉପକୃତ ସମସ୍ତେ ହେବେ। କାହିଁକିନା ବହୁତ ସମସ୍ୟା ସେମାନଙ୍କର ଲାଗି ରହିଛି, ଏ ଯେଉଁ କାରଣ ସେମାନେ କୌଣସି ପରିବାରର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷାଗତ ସମସ୍ୟା, ପିଲାମାନଙ୍କର ହେଉ, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ନେଇ ସେମାନେ କୌଣସି ପ୍ରକାର ସାହାଯ୍ୟ ପରିବାର ପାଇଁ କରିପାରୁନାହାନ୍ତି। ଏଇ ଯେଉଁ ଯୋଜନାଟି ଆସିଲା ଏଥିରେ ସେମାନେ କ'ଣ ନା ନିଜ ପରିବାର ପାଇଁ କିଛି କରିପାରିବେ, ହୁଏତ ପିଲା ହୁଅନ୍ତୁ, ପିଲାଙ୍କ ଶିକ୍ଷା ପାଇଁ ହେଉ, ପରିବାରର ଯେକୌଣସି ଗୋଟେ ଉପଯୋଗୀ ସାମଗ୍ରୀ ହେଉ, ନଚେତ ଛୋଟମୋଟ ବିଜନେସ୍ ହେଉ, ନଚେତ ତାଙ୍କର ଯେକୌଣସି ସାହାଯ୍ୟ ପିଲା ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଯାହା ବି ହେଉ, ସେମାନେ ତାଙ୍କର କ'ଣ କରିବେ ନା ଏ ଯେଉଁ ଯୋଜନାଟି ଆସିଛି ଆଧାରୁ ଯେଉଁ ପଇସାଟା ଆସିବ, ସରକାର ମଧ୍ୟ ଋଣ ଦିଆଯାଉଥିଲା କିନ୍ତୁ ତାକୁ ପରିଶୋଧର ବାଟ ରଖାଯାଉଥିଲା, ଯଦିଓ ସୁଧ ନିଆଯାଉନଥିଲା କିନ୍ତୁ ମୂଳକୁ ଦେବାକୁ ପଡ଼ୁଥିଲା। ଇଏ ସୁଭଦ୍ରା ଯୋଜନା କ'ଣ ଜଣେ ମହିଳା ନେଲେ ତାକୁ ଫେରସ୍ତର ବ୍ୟବସ୍ଥା ଅଛି କି? ନା ନା ଆଜ୍ଞା, ଏଇଟା ନାହିଁ, ବିଲକୁଲ ନାହିଁ, ଫେରସ୍ତର ବ୍ୟବସ୍ଥା କିଛି ନାହିଁ। ଆଧାର ସେମାନେ କେମିତି ଉପକୃତ ହେବେ ସେଇଥିପାଇଁ ଏ ଯୋଜନାଟି କରାଯାଇଛି। ନାରୀ ସବୁ ସଶକ୍ତିକରଣ ହେବ, ଆଗକୁ ବଢ଼ିବ, ଆଗକୁ ବଢ଼ିଲେ ନିଜ ପରିବାର ଡେଭଲପ୍ କରିବ, ପରିବାର ଡେଭଲପ୍ କଲେ ଗାଁ ଯେମିତି ଦେଶ ରାଜ୍ୟ ଏମିତି ସବୁ ଡେଭଲପ୍ ସେଇଟା ହେବ। କିନ୍ତୁ କୌଣସି ଯୋଜନା ନାହିଁ ଯେ ଏଇଟା ନେଲେ ପୁଣି ତାକୁ ଫେରେଇକରଣ ପଞ୍ଜୀକରଣ କରିବା ସମୟରେ ଟିକିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଅନେକ ଲୋକ ଭିଡ଼ ହେଉଥିଲା, ତେବେ ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଲେ। ତାପରେ ମଧ୍ୟ ଯେଉଁ ଆଧାର ଲିଙ୍କ୍ କଥା କହୁଥିଲା ତାକୁ କରାଗଲା ନାହିଁ, ଏବେ ପଞ୍ଜୀକରଣ ମଧ୍ୟ ସୁବିଧା ହେଲାଣି, ଲୋକ କମିଗଲାଣି, ଭିଡ଼ କମିଲାଣି, ଆଗାମୀ ଦିନରେ 17 ଦିନ ମୋଦି ପ୍ରଥମ କିସ୍ତି ଛାଡ଼ିବେ, ସେ ନେଇ କେତେ ଉତ୍ସାହ ଅଛି ଆପଣ? ଆମେ ସମସ୍ତେ ଉତ୍ସାହ ଅଛୁ, ଆମେ କ'ଣ ନେଇ କରିବେ, ଆମେ କିଛି ଛୋଟମୋଟ ବ୍ୟବସାୟ କରିକି ଉପକୃତ ହେବୁ ଆଉ। ଆପଣ କ'ଣ କରିବେ ଇଏ ପଇସାକୁ ନେଇ, କ'ଣ କରିବେ, କେମିତି ସଶକ୍ତିକରଣ ହେବେ, କେମିତି ବାଟର ଉପଯୋଗ କରିବେ? ମୁଁ ଏ ପଇସା ନେଇକି ନିଜେ ଗୋଟେ କିଛି ଛୋଟମୋଟ ବିଜନେସ୍ କରି ନିଜେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବି ସେଇଟା କରିବା ପାଇଁ ଚିନ୍ତା କରିଛି। ତେବେ ଇଏ ମହିଳାଙ୍କ ପ୍ରତିକ୍ରିୟା ଶୁଣିଥିଲେ, ତେବେ ଜିଲ୍ଲାରେ 500,000ରୁ ଉର୍ଦ୍ଧ୍ୱ ପଞ୍ଜୀକରଣର ବ୍ୟବସ୍ଥା ରଖାଯାଇଥିଲା, ଆଶା ରଖାଯାଇଥିଲେ, ମଧ୍ୟ ଏ ପର୍ଯ୍ୟନ୍ତ 545,000 ପଞ୍ଜୀକରଣ ହୋଇଛି ଏବଂ 600,000 ଫର୍ମ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ତେବେ ଆଗାମୀ ଦିନରେ 600,000 ପଞ୍ଜୀକରଣ କରାଯିବ ବୋଲି ମହିଳାଙ୍କ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ଏ ସୁଭଦ୍ରା ଯୋଜନା ମହିଳାଙ୍କ ନିମନ୍ତେ ସହାୟକ ହେବ, ଅର୍ଥାତ୍ ମହିଳାଙ୍କର ସଶକ୍ତିକରଣ ଦିଗରେ ଗୋଟେ ବଡ଼ ପଦକ୍ଷେପ ବୋଲି ସମସ୍ତ ମହିଳା ଆଶା ବ୍ୟକ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।